नमस्कार नमस्कार दर्शक, दर्शक हठात हठात चलीगले चलीगले अभिनेत्री अभिनेत्री तेब तेज अभिनेत्री अभिनेत्री अचानक अचानक होती देहांत देहांत तेब तेज जहाँ गोटे जहाँ गोटे हॉलीवुड हॉलीवुड जगत जगत को को आसी आसी बहुत बहुत बड़ बड़ दुख दुख खबर खबर तेब तेब कहीं कहीं हला हला अभिनेत्री अभिनेत्री अचानक अचानक देहांत देहांत संपूर्ण संपूर्ण डिटेल्स डिटेल्स आसतु आसतु जानवा जानवा ये ये भिडियो भिडियो रे। रे। तेणु तेणु दर्शक दर्शक बंधु बंधु भिडियोटिकु भिडियोटिकु देखिबा देखिबा पूर्वरु पूर्वरु भिडियो भिडियो को को लाइक लाइक करंतु करंतु कमेंट कमेंट करंतु करंतु सेयार सेयार करंतु करंतु एवं एवं प्रथम प्रथम करी करी चैनल चैनल को को विजिट विजिट करुथिले करुथिले निश्चिंत निश्चिंत चैनल चैनल को को सब्सक्राइब सब्सक्राइब करंतु। करंतु। तेबे तेबे दर्शक दर्शक बंधु बंधु मुंह मुंह ब्यस्थित ब्यस्थित ଗୋଟିଏ ଗୋଟିଏ ହସ୍ପିଟାଲରେ ହସ୍ପିଟାଲରେ ତାଙ୍କର ତାଙ୍କର ଦେହାନ୍ତ ଦେହାନ୍ତ ହୋଇଛି ହୋଇଛି ତେବେ ତେବେ ଗତ ଗତ କିଛି କିଛି ଦିନ ଦିନ ହେଲା ହେଲା ଗୁରୁତର ଗୁରୁତର ଅବସ୍ଥାରେ ଅବସ୍ଥାରେ ହସ୍ପିଟାଲରେ ହସ୍ପିଟାଲରେ ଭର୍ତ୍ତି ଭର୍ତ୍ତି ହୋଇଥିଲେ। ହୋଇଥିଲେ। ତେବେ ତେବେ ତାଙ୍କର ତାଙ୍କର ରାତିରେ ରାତିରେ ହୋଇଛି ହୋଇଛି ଦେହାନ୍ତ। ଦେହାନ୍ତ। ତେବେ ତେବେ ମରାଠୀ ମରାଠୀ ଏବଂ ଏବଂ ହିନ୍ଦୀ ହିନ୍ଦୀ ଫିଲ୍ମ ଫିଲ୍ମ ଇଣ୍ଡଷ୍ଟ୍ରିର ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଲୋକପ୍ରିୟ ଅଭିନେତ୍ରୀ ଅଭିନେତ୍ରୀ ସୁଲୋଚନା ସୁଲୋଚନା ଚଉରାନବେ 94 ବର୍ଷ ବର୍ଷ ବୟସରେ ବୟସରେ ପରଲୋକ ପରଲୋକ ହୋଇଛି। ହୋଇଛି। ତେବେ ତେବେ ଏହି ଏହି ଖବରଟି ଖବରଟି ସୁଲୋଚନାଙ୍କ ସୁଲୋଚନାଙ୍କ ଝିଅ ଝିଅ କାଞ୍ଚନ କାଞ୍ଚନ ଏହି ଏହି ଦୁଃଖ ଦୁଃଖ ଖବରଟି ଖବରଟି ସମସ୍ତଙ୍କୁ ସମସ୍ତଙ୍କୁ ଜଣାଇଛନ୍ତି ଜଣାଇଛନ୍ତି ନିଜ ନିଜ ସୋସିଆଲ ସୋସିଆଲ ଆକାଉଣ୍ଟରେ। ଆକାଉଣ୍ଟରେ ତେବେ ତେବେ ସୁଲୋଚନାଙ୍କ ସୁଲୋଚନାଙ୍କ ଅବସ୍ଥା ଅବସ୍ଥା ଗୁରୁତର ଗୁରୁତର ଥିଲା। ଥିଲା ସେ ସେ ନିଶ୍ୱାସ ନିଶ୍ୱାସ ଏବଂ ଏବଂ ନେବାରେ ନେବାରେ କଷ୍ଟ କଷ୍ଟ ହୋଇଥିବାରୁ ହୋଇଥିବାରୁ ବୟସ ବୟସ ଜନିତ ଜନିତ ରୋଗ ରୋଗ ଯୋଗୁଁ ଯୋଗୁଁ ଗୁରୁତର ଗୁରୁତର ହେବାରୁ ହେବାରୁ ତାଙ୍କୁ ତାଙ୍କୁ ମୁମ୍ବାଇ ମୁମ୍ବାଇ ଗୋଟିଏ ଗୋଟିଏ ପ୍ରାଇଭେଟ ପ୍ରାଇଭେଟ ହସ୍ପିଟାଲରେ ହସ୍ପିଟାଲରେ ଭର୍ତ୍ତି ଭର୍ତ୍ତି କରାଯାଇଥିଲା। କରାଯାଇଥିଲା। ସେଠାରେ ସେଠାରେ ତାଙ୍କର ତାଙ୍କର ଭେଣ୍ଟିଲେଟରରେ ଭେଣ୍ଟିଲେଟରରେ ରଖାଯାଇଥିଲା ରଖାଯାଇଥିଲା ଏବଂ ଏବଂ ଶେଷରେ ଶେଷରେ ସେ ସେ ତାଙ୍କର ତାଙ୍କର ଆଖି ଆଖି ମୁଜିଥିଲେ ମୁଜିଥିଲେ ବା ବା ଶେଷରେ ଶେଷରେ ତାଙ୍କର ତାଙ୍କର ଦେହାନ୍ତ ଦେହାନ୍ତ ଘଟିଥିଲା। ଘଟିଥିଲା। ତେବେ ତେବେ ସୁଲୋଚନାଙ୍କ ସୁଲୋଚନାଙ୍କ ଦେହାନ୍ତରେ ଦେହାନ୍ତରେ ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦି ମୋଦି ମଧ୍ୟ ମଧ୍ୟ ଶ୍ରଦ୍ଧାଞ୍ଜଳି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଦେଇଛନ୍ତି। ତେବେ ତେବେ ଆପଣ ଆପଣ ଚାଲିଯିବା ଚାଲିଯିବା ପରେ ପରେ ଭାରତୀୟ ଭାରତୀୟ ସିନେମାରେ ସିନେମାରେ ଏକ ଏକ ଖାଲି ଖାଲି ସ୍ଥାନ ସ୍ଥାନ ପଡ଼ିଛି ପଡ଼ିଛି ବୋଲି ବୋଲି ମଧ୍ୟ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଜଣାଇଛନ୍ତି। ଜଣାଇଛନ୍ତି। ତେବେ ତେବେ ସୁଲୋଚନା ସୁଲୋଚନା ହିନ୍ଦୀରେ ହିନ୍ଦୀରେ 250ରୁ ମରାଠୀରେ 50ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ସେ ଅଧିକାଂଶ ବଲିଉଡ୍ ଫିଲ୍ମରେ ମା ଭୂମିକାରେ ନଜର ଆସିଥିଲେ। ତେବେ ତାଙ୍କ ଫିଲ୍ମ ତ ଆପଣମାନେ ନିଶ୍ଚୟ ଦେଖିଥିବେ ହିନ୍ଦୀ ଫିଲ୍ମରେ। ତେବେ ନିଜର ଅଭିନୟ ପାଇଁ 1999 ମସିହାରେ ସେ ପଦ୍ମଶ୍ରୀ, 1999 ମସିହାରେ ମହାରାଷ୍ଟ୍ର ଭୂଷଣ ସମ୍ମାନ ସମ୍ମାନିତ ହୋଇଥିଲେ।